ହାଏ ଫ୍ରେଣ୍ଡସ୍, ମୁଁ ପ୍ରଭାସ। ନୂଆ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ରେଳ ବିଭାଗ ତରଫରୁ ଅଣବୈଷୟିକ ପ୍ରାର୍ଥୀମାନଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। କେମିତି କରିବେ ଆବେଦନ? ଭାରତୀୟ ରେଳ ବିଭାଗ ତରଫରୁ ଘୋଷିତ ଅଣବୈଷୟିକ ପଦବୀଗୁଡ଼ିକ ପାଇଁ ଭାରତର ସମସ୍ତ ସ୍ନାତକ କିମ୍ବା ଉପସ୍ନାତକ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଆବେଦନ କରିପାରିବେ। କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ କିମ୍ବା ସ୍ନାତକ କରିଥିବା ଆବଶ୍ୟକ। ପଦବୀ ସଂଖ୍ୟା: ଏହି ଅଣବୈଷୟିକ ପଦବୀ ପାଇଁ ମୋଟ 35,277ଟି ପଦବୀ ଖାଲି ଅଛି। ଉପସ୍ନାତକ ପ୍ରାର୍ଥୀମାନଙ୍କ ପାଇଁ 10,628ଟି ଓ ସ୍ନାତକ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀମାନଙ୍କ ପାଇଁ 24,649ଟି ପଦବୀ ଖାଲି ରହିଛି। ବୟସ ସୀମା: ସ୍ନାତକ ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମା ରହିଛି 18ରୁ 33 ବର୍ଷ ଓ ଉପସ୍ନାତକ ପ୍ରାର୍ଥୀମାନଙ୍କ ପାଇଁ ବୟସ ସୀମା ରହିଛି 18ରୁ 30 ବର୍ଷ। ଓବିସି ମାନଙ୍କ ପାଇଁ 3 ବର୍ଷ ଓ ଏସ୍ ସି, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ କରାଯିବ। ଆପ୍ଲିକେସନ୍ ଫି: ଆପ୍ଲିକେସନ୍ର ଫି ରହିଛି 500 ଟଙ୍କା। ମହିଳା ଓ ସଂରକ୍ଷିତ ପ୍ରଜାତି ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା। ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆପଣମାନେ ଏହି ଆପ୍ଲିକେସନ୍ ଫି ପଇଠ କରିପାରିବେ। ଆବେଦନର ପ୍ରକ୍ରିୟା: ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଏହି ପଦବୀ ଗୁଡ଼ିକ ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। ଆର୍ଆର୍ବିର ୱେବସାଇଟ୍କୁ ଯାଇ ଆପଣମାନେ ଆବେଦନ କରିପାରିବେ। ଏହି ଆବେଦନ ପ୍ରକ୍ରିୟା 1 ମାର୍ଚ୍ଚ 2019 ଅପରାହ୍ନ 4ଟାରୁ 31 ମାର୍ଚ୍ଚ 2019 ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ଆପ୍ଲିକେସନ୍ ଫି ଅନଲାଇନ୍ ମାଧ୍ୟମରେ କିମ୍ବା ଅଫଲାଇନ୍ ମାଧ୍ୟମରେ ପଇଠ କରିପାରିବେ। ଅନଲାଇନ୍ ମାଧ୍ୟମରେ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ୟୁପିଆଇ ମାଧ୍ୟମରେ ପଇଠ କରିବେ। ଅଫଲାଇନ୍ରେ ଏସ୍ବିଆଇ ଚାଲାଣ କିମ୍ବା ପୋଷ୍ଟ ଚାଲାଣ ମାଧ୍ୟମରେ 5 ଏପ୍ରିଲ 2019 ଅପରାହ୍ନ 3ଟା ମଧ୍ୟରେ ପଇଠ କରିବାକୁ ହେବ। ଆପ୍ଲିକେସନ୍ ପଇଠର ଶେଷ ତାରିଖ 12 ଏପ୍ରିଲ 2019। ଡେସ୍କ୍ରିପସନ୍ରେ ଆମେ ୱେବସାଇଟ୍ର ଲିଙ୍କ୍ ଦେଇଛୁ। ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ଅପଡ଼େଟ୍ସର ନୋଟିଫିକେସନ୍ ସବୁ ପାଇପାରିବେ।